ଇନ୍ଦିରାନଗର ଭାଗବତ କୁଟୀରରେ ରାଧାଶ୍ୟାମ ସୁନ୍ଦରଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳନ। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ଇନ୍ଦିରାନଗର ଭାଗବତ କୁଟୀର ଏବେ ଉତ୍ସବ ମୁଖର ହୋଇ ଉଠିଛି। ଏଠାରେ ଆଜି ରାଧାଶ୍ୟାମ ସୁନ୍ଦରଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ଆଜି ସକାଳୁ ସକାଳୁ ଏଠାରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା କରିବା ପରେ ଆଜି ଭାଗବତ କୁଟୀରରେ ରାଧାଶ୍ୟାମ ସୁନ୍ଦରଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ଆଖପାଖ ଅଞ୍ଚଳର ଅନେକ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଆଗାମୀ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଏଠାର ପୂଜକ ସୂଚନା ଦେଇଛନ୍ତି। ରାଧା ଶ୍ୟାମ ସୁନ୍ଦର ମୂର୍ତ୍ତି ବୃନ୍ଦାବନରୁ ଅଣା ହୋଇଥିଲା, ଅଷ୍ଟଧାତୁ ମୂର୍ତ୍ତି। ତାଙ୍କର 3 ଦିନରେ ଆଜି ପ୍ରତିଷ୍ଠା କାମ ଶେଷ ହେଲା। ଆଉ କାଲି ବି ଅଛି ଗୀତା ଯଜ୍ଞ, ପରଦିନ ଗୋବର ଅଧିବାସ, ତା ଦିନ ହେବ ଅଷ୍ଟପ୍ରହର ନାମ ଯଜ୍ଞ, ତା ପରଦିନ 6 ତାରିଖ ଦିନ ହେବ ନଗର ପରିକ୍ରମା ଆଉ ପ୍ରସାଦ ସେବ।